ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପରିବା ଦିଆ ଖେଚେଡ଼ି କରି ଦେଖେଇବି। ଦେଖନ୍ତୁ, ଖେଚେଡ଼ିଟି ଦେଖିକିରି ଆପଣ ଜାଣିପାରୁଥିବେ ଖେଚେଡ଼ି ଥାଳି କେତେ ସୁନ୍ଦର ଦେଖାଯାଉଛି। ଖେଚେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ ଚାଉଳ ନେଇଛି। ଏଇଭଳି ଛୋଟ ଛୋଟ ଚାଉଳ, ସରୁ ଦାନା ଚାଉଳ ମୁଁ ନେଇଛି। ତାପରେ ମୁଁ କିଛି ବିମ୍ ଛୁଇଁ ନେଇଛି ଆଉ ଗାଜର, ଟମାଟର, ଆଳୁ। ପ୍ରଥମେ ଆମେ ତାପରେ ମୁଁ ଯେଉଁ ଗ୍ଲାସରେ ଗୋଟେ ଗ୍ଲାସ ଚାଉଳ ନେଇଛି, ସେଥିରେ ମୁଁ ଅଧା ଗ୍ଲାସଠୁ ଟିକିଏ କମ୍ ଏଥିରେ ମୁଁ ହରଡ଼ ଡାଲି ନେଇଛି। ଏଇଟା ହରଡ଼ ଡାଲି ଦିଆ ଖେଚେଡ଼ି, ପରିବା ପଡ଼ିବ। ଏଇଟା ମହାରାଷ୍ଟ୍ର ଖେଚେଡ଼ି। ତାପରେ ଏବେ ମୁଁ ଗୋଟେ ପ୍ରେସର କୁକର୍ ବସେଇଛି। ଏଇଟା ମୁଁ ପ୍ରେସର କୁକର୍ରେ କରିବି। ଗ୍ୟାସ୍ ଲଗେଇ ପ୍ରେସର କୁକର୍ ଗରମ ହେଲେ ଏବେ ମୁଁ ସେଥିରେ କିଛି ତେଲ ଦେଇ ଦେଉଛି। ତେଲ ଆମର ଗରମ ହେଲେ ଏବେ ମୁଁ ସେଥିରେ ଜିରା ଫୁଟେଇକିରି, ତାପରେ ଜିରା ଫୁଟିଲେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିଛି, ତାକୁ ଦେଇ ଦେଉଛି। 6-7 ପାଖୁଡ଼ା ରସୁଣକୁ ଛୋଟ ଛୋଟ ଖଣ୍ଡ କରିଛି, ତାକୁ ମଧ୍ୟ ଦେଇ ଦେଉଛି। ତାପରେ ଦୁଇଟା କଞ୍ଚା ଲଙ୍କା, ତାକୁ ଦେଉଛି। ଦେଇକିରି ଆମେ ଏବେ ଟିକେ ତାକୁ ଭାଜିବା। ଯେମିତି ମାନେ ଆମର ଟିକେ ଭାଜି ହେଇଗଲେ ଆମର ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଆମେ କାଟିକି ରଖିଥିବା ଛୋଟ ଖଣ୍ଡେ ଅଦା, ତାକୁ ମଧ୍ୟ ମୁଁ ଦେଇଦେଉଛି। ଏଥିରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ବା ଗରମ ମସଲା କିଛି ବ୍ୟବହାର କରିବା ନାହିଁ, କାରଣ ଏଇଟା ଏମିତି ସାଧା ସିଧା ଭାବେ ଏ ଖେଚେଡ଼ିଟା ହେଇଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରି ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଟିକେ ଆମର ଭାଜି ହେଇଗଲା ପରେ ପିଆଜ, ଆମେ ସେଥିରେ ସବୁ ପରିବା ଦେଇଦେବା। ଗାଜର, ବିମି, ସବୁ ପରିବା ଦେଇକିରି ଦେଇଦେବା ଆମେ ସବୁ ପରିବା। ତାପରେ ପରିବା ଦେଇ ସାରିକିରି ଏବେ ଆମେ ତାକୁ ଟିକେ ଭଲକିରି ଗୋଳେଇବା। ଗୋଳେଇ ସାରିକିରି ଏବେ ଆମେ ସେଥିରେ, ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇଛି। ପକେଇକିରି ଏବେ ଆମେ ପରିବା ସାଙ୍ଗରେ ଲଙ୍କା ଗୁଣ୍ଡକୁ ଆଉ ହଳଦୀକି ଭଲକିରି ମିଶାଇଦେବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ସେଥିରେ ଆମେ ଧୋଇକି ରଖିଥିବା ଚାଉଳ ଆଉ ଡାଲିକି ଦେଇଦେବା। ଏଇଟା ଏକଦମ ସାଧା ସିଧା ଭାବେ ପରିବା ଦିଆ ଖେଚେଡ଼ି। ଏ ଖେଚେଡ଼ି ମହାରାଷ୍ଟ୍ର ଖେଚେଡ଼ି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ଦେଇକିରି ଆମେ ଭଲକିରି ଏବେ ତାକୁ ପରିବା ସାଙ୍ଗରେ ଆମେ ଚାଉଳକୁ ମିଶାଇଦେବା। ଦେଇକିରି ଆମେ ଯେଉଁ ଗ୍ଲାସରେ ଚାଉଳ ନେଇଥିଲେ ଗୋଟେ ଗ୍ଲାସ, ସେଇ ଗ୍ଲାସରେ ଆମେ ମାପିକିରି ପାଣି ଦେବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗ୍ଲାସ ପାଣି ଦେଉଛି, ତାପରେ 2 ଗ୍ଲାସ ପାଣି ଦେଉଛି, କାରଣ ଗୋଟେ ଗ୍ଲାସ ଚାଉଳ ପାଇଁ ଆପଣ 2 ଗ୍ଲାସ ପାଣି ଦେବେ। ତାପରେ ପରିବା ପାଇଁ ଏବେ ଆମେ ତା ଦେହରେ ଆଉ ଟିକେ, ମୁଁ ଏବେ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ପରିବା ପାଇଁ ଆମେ ଆଉ ଟିକେ, ଅଧ ଗ୍ଲାସଠୁ ଆଉ ଟିକେ କମ୍ ପାଣି ଦେବା। ପୁରା ମାପିକିରି ଆମେ ପାଣି ଦେବା। 2 ଗ୍ଲାସ ପାଣି ଦେଇଛେ, ତାପରେ ଆଉ ଅଧ ଗ୍ଲାସଠୁ ଆଉ ଟିକେ କମ୍ ପାଣି ଦେବା। ତାପରେ ଏବେ ଆମେ ସ୍ୱାଦ ହିସାବରେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇ ସାରି ଏବେ ଆମେ ଗୋଳେଇ ଦେବା ଭଲକିରି। ଏଥିରେ କୌଣସି ଆମେ ଗୁଣ୍ଡ ମସଲା ଦେଉନେ, କାରଣ ଏଥିରେ କୌଣସି ଗୁଣ୍ଡ ମସଲା ଦିଆ ହୋଇନି। ଦେଇ ସାରିକିରି ଏବେ ଆମେ ପ୍ରେସର କୁକର ଢକଣ ଲଗାଇଦେବା। ଲଗାଇ ସାରିକିରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଚାରିଟା ସିଟି ମାରିବା ପାଇଁ ଦେବା। ଚାରିଟା ସିଟି ମାରିବା, ବେଶୀ ସିଟି ଦେବା ନାହିଁ, କାରଣ ନହେଲେ ଖେଚେଡ଼ି ଯାଉ ଟାଇପ୍ର ହେଇଯିବ, ନରମ ହେଇଯିବ। ଦେଖନ୍ତୁ, ଚାରିଟା ସିଟି ହେଇଗଲା ଆଉ ପ୍ରେସର କୁକର ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଦେଖନ୍ତୁ ଆମେ ଖୋଲିବା। ପ୍ରେସର କୁକର ପୁରା ଆମର ଥଣ୍ଡା ହେଇଗଲା। ତାପରେ ମୁଁ ଏବେ ଖୋଲିକିରି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଖେଚେଡ଼ି, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଏବେ ଆମେ ଗରମା ଗରମ ଖେଚେଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ିବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଆପଣଙ୍କ ପିଲାମାନଙ୍କୁ ଦେବେ, ଆପଣ ଖାଇବେ। ବହୁତ ବଢ଼ିଆ ଲାଗିଥାଏ ଖେଚେଡ଼ିଟା, ପରିବା ଦିଆ ଖେଚେଡ଼ି। ତାପରେ ଉପରେ ମୁଁ ଏବେ ଗୋଟେ ଚାମଚ ତେଲ ପକାଉଛି। ଆପଣଙ୍କୁ ଯଦି ପସନ୍ଦ ନୁହଁ, ଆପଣ ତେଲ ନ ପକାଇ ପାରନ୍ତି, କିନ୍ତୁ ତେଲଟା ପକାଇଲେ ଏଇଟା ଖେଚେଡ଼ି ବହୁତ ବଢ଼ିଆ ଲାଗେ। ରହୁଛି, ଧନ୍ୟବାଦ।